ନମସ୍କାର, welcome to Pregnancy and Baby Care Odia channel। ଆଜିର ଭିଡ଼ିଓଟି ହେଉଛି ଗର୍ଭାବସ୍ଥା ସମୟରେ ଦିନକୁ କେତେ ଥର ଖାଇବା ଉଚିତ ଏବଂ କେତେ ପରିମାଣରେ ଖାଇବା ଉଚିତ, ତାହାରି ବିଷୟରେ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲର ଭିଡ଼ିଓକୁ ପ୍ରଥମ ଥର କରି ଦେଖୁଛନ୍ତି, ତେବେ ଆଜି ହିଁ ତଳେ ଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରିଦିଅନ୍ତୁ। ଏହାଦ୍ୱାରା ଆପଣଙ୍କୁ ଗର୍ଭାବସ୍ଥା ସମ୍ବନ୍ଧୀୟ ସମସ୍ତ ସ୍ୱାସ୍ଥ୍ୟ ଟିପ୍ସର ସୂଚନା ମିଳିପାରିବ। ଗର୍ଭାବସ୍ଥା ସମୟରେ ଶିଶୁର ବିକାଶ ଗର୍ଭବତୀ ମହିଳାମାନଙ୍କର ଖାଦ୍ୟପେୟ ଉପରେ ନିର୍ଭର କରେ। ଯଦି ଗର୍ଭବତୀ ମହିଳା ଉତ୍ତମ ପୁଷ୍ଟିକର ଖାଦ୍ୟ ଖାଆନ୍ତି, ତେବେ ତାଙ୍କର ଶିଶୁ ମଧ୍ୟ ସ୍ୱାସ୍ଥ୍ୟବାନ ଏବଂ ଭଲ ଓଜନର ଜନ୍ମ ହୋଇଥାନ୍ତି। ତେବେ ଗର୍ଭାବସ୍ଥା ସମୟରେ ଆମେ ସମସ୍ତେ ଭାବନ୍ତି ଯେ ଆମକୁ ଦୁଇ ଜଣଙ୍କ ପାଇଁ ଖାଇବାର ଅଛି, ତାହେଲେ ଆମେ ବେଶୀ ବେଶୀ କରିକି ଖାଇବା। ସେମିତି କିଛି ନାହିଁ। ଆପଣ ଯେଉଁ ବି ଜିନିଷ ଖାଉଛନ୍ତି, ତା'ର ପରିମାଣ ଉପରେ ଧ୍ୟାନ ଦିଅନ୍ତୁନି। ସେସବୁ ଖାଦ୍ୟର ଅଧିକ ପୁଷ୍ଟିକର ହୋଇଥିବା ଦରକାର। ସେଥିରେ ବେଶୀ iron, calcium, protein, folate, fibre ଏସବୁ ଥିବା ଦରକାର। ସାଧାରଣତଃ ଗର୍ଭବତୀ ମହିଳାମାନେ ଦିନକୁ 5ରୁ 6 ଥର ଖାଇବା କଥା। ଖାଇବା ମଧ୍ୟରେ ବେଶୀ ବ୍ୟବଧାନ ରଖନ୍ତୁ ନାହିଁ। ପ୍ରତି 2-3 ଘଣ୍ଟାରେ ଥରେ କିଛି ନା କିଛି ନିଶ୍ଚୟ ଖାଆନ୍ତୁ। ଯେତେବେଳେ ଆପଣ ଖାଉଛନ୍ତି, ଏକାଥରେ ବହୁତ ବେଶୀ ଖାଇଦିଅନ୍ତୁ ନାହିଁ, କାହିଁକିନା ଆମର ଗର୍ଭାବସ୍ଥା ସମୟରେ ପେଟ ବହୁତ ବଡ଼ ହେଇଯାଏ, ଯାହାଫଳରେ ଆମେ ଯଦି ଏକାଥରେ ବହୁତ ବେଶୀ ଖାଇଦେବା, ତେବେ ଆମର ଖାଦ୍ୟ ଠିକ୍ରେ ହଜମ ହେବ ନାହିଁ, ଛାତି ଜଳାପୋଡ଼ା ହେବ ଏବଂ ଆପଣଙ୍କୁ ନିଶ୍ୱାସ ନେବାରେ ମଧ୍ୟ ଅସୁବିଧା ହେବ। ତେଣୁକରି ଅଳ୍ପ ଅଳ୍ପ କରି ଦିନକୁ 5-6 ଥର ଖାଆନ୍ତୁ। ଅଧିକ ମସଲା, ତେଲ ଦିଆ ଜିନିଷ, ଜଙ୍କ ଫୁଡ଼୍, ଫାଷ୍ଟ ଫୁଡ଼୍ ଏହିସବୁ ଜିନିଷ ଖାଆନ୍ତୁ ନାହିଁ। ଯାହା ବି ଖାଉଛନ୍ତି, ସେଇଟା ଭଲରେ ସଫା କରିକି ନିଜ ଘରେ ବନାଇକି ଖାଆନ୍ତୁ। ଖାଇବା ସମୟରେ ଆସ୍ତେ ଆସ୍ତେ ଚୋବେଇ ଚୋବେଇ ଖାଆନ୍ତୁ। ଏହାଦ୍ୱାରା ଆପଣଙ୍କର ଖାଦ୍ୟ ଭଲରେ ହଜମ ହେବ। ଅଧିକ ପରିମାଣରେ ପରିବା ଏବଂ ଫଳ ଖାଇବାକୁ ଚେଷ୍ଟା କରନ୍ତୁ। ଏହାଦ୍ୱାରା ଆପଣଙ୍କୁ ଅଧିକ ଭିଟାମିନ୍ ମିଳିବ ଏବଂ ଆପଣଙ୍କର ଶିଶୁର ଭଲ ବିକାଶ ହେବ। ତେବେ ଚାଲନ୍ତୁ ଦେଖିବା, ଗୋଟେ ଦିନର ଆପଣ କେତେ ସମୟ ବ୍ୟବଧାନରେ କ'ଣ ସବୁ ଖାଇବା ଉଚିତ, ତା'ର ଡାଏଟ୍ ଚାର୍ଟ। ମନେକର ସକାଳ 8ଟାରେ ଆପଣ ବ୍ରେକଫାଷ୍ଟ କଲେ। ବ୍ରେକଫାଷ୍ଟରେ ଆପଣ ଇଡ଼ଲି ହେଇପାରେ, ରୁଟି, ଉପମା, ପୋହା, ଚୁଡ଼ା, କିଛି ବି ତେଲ ନଥିବା ଜିନିଷ ଆପଣ ଖାଇଲେ। ତାପରେ ଘଣ୍ଟାଟେ ପରେ ଆପଣ ଗୋଟେ ଗ୍ଲାସ୍ କ୍ଷୀର ପିଇଲେ। ତାପରେ 11ଟା ବେଳକୁ ଟିକେ ଗୋଟେ ଫ୍ରୁଟ୍ ଖାଇଦିଅନ୍ତୁ। ଆପେଲ୍ ହେଇପାରେ କିମ୍ବା କଦଳୀ ହେଇପାରେ, ଅଙ୍ଗୁର ହେଇପାରେ, ଯାହା ବି ଆପଣଙ୍କୁ ଭଲ ଲାଗୁଛି, ଗୋଟେ ଦୁଇଟା ଫ୍ରୁଟ୍ ଖାଆନ୍ତୁ। ତାପରେ ଗୋଟେ ବେଳେ ଆପଣ ଆପଣଙ୍କର ଲଞ୍ଚ କରନ୍ତୁ। ଲଞ୍ଚରେ ଆପଣ ଭାତ, ଡାଲି, ତରକାରୀ, ଶାଗ, ସାଲାଡ଼, ଦହି ସବୁ ଜିନିଷ ମିଶାଇକି ଖାଆନ୍ତୁ। ଏହାପରେ 3ଟା 4ଟା ବେଳକୁ ଯଦି ଆପଣଙ୍କୁ ପୁଣି ଥରେ ଭୋକ ଲାଗୁଛି, ତେବେ ଆପଣ ଟିକେ ଜୁସ୍ ପିଇ ନିଅନ୍ତୁ କିମ୍ବା ବାଦାମ, କାଜୁ ବାଦାମ, ଖିସମିସ୍, ଆଲମଣ୍ଡସ୍ ଏସବୁ ଜିନିଷ ଖାଇପାରିବେ। ତାପରେ 5ଟା 6ଟା ବେଳକୁ ଆପଣ ଗୋଟେ ଅଣ୍ଡା ସିଝା ଖାଇଦିଅନ୍ତୁ, ଗୋଟେ ଫଳ ଖାଇଦିଅନ୍ତୁ କିମ୍ବା ଯଦି ବହୁତ ବେଶୀ ଭୋକ ଲାଗୁଛି, ତେବେ ଆପଣ ଗୋଟେ ପରଟା ଖାଇଦିଅନ୍ତୁ କି ନହେଲେ ଉପମା, ପୋହା ଏହିସବୁ ଜିନିଷ ଆଉ ଥରେ ଖାଇପାରିବେ। ପୁଣି ରାତି 9ଟା 10ଟା ବେଳକୁ ଆପଣଙ୍କର ଡିନର୍ କରନ୍ତୁ। ଡିନର୍ରେ ଆପଣ ରୁଟି, ଡାଲି, ସିଝା ସନ୍ତୁଳା, ଡାଲମା, ଯାହା ବି ଆପଣଙ୍କୁ ଭଲ ଲାଗୁଛି, ଯେଉଁଥିରେ ବେଶୀ ସବୁ ତେଲ ନଥିବ, ସେସବୁ ଜିନିଷ ଖାଆନ୍ତୁ ଏବଂ ଶୋଇଲା ପୂର୍ବରୁ ଗୋଟେ ଗ୍ଲାସ୍ କ୍ଷୀର ପିଇକି ପୁଣି ଶୁଅନ୍ତୁ। ଏହାଦ୍ୱାରା ଆପଣଙ୍କୁ ରାତିରେ ଭଲ ନିଦ ଆସିବ ଏବଂ ଶିଶୁର ବିକାଶ ମଧ୍ୟ ଭଲରେ ହେବ। ଆଜି ଆମେ ଯେଉଁ ଡାଏଟ୍ ଚାର୍ଟ ଦେଖିଲେ, ଏହି ଡାଏଟ୍ ଚାର୍ଟକୁ ଫଲୋ କରନ୍ତୁ। ଦିନକୁ 5ରୁ 6 ଥର ଛୋଟ ଛୋଟ ମିଲ୍ ଖାଆନ୍ତୁ। ଦେଖିବେ, ଆପଣଙ୍କର ଗର୍ଭାବସ୍ଥା ବହୁତ ସୁନ୍ଦରରେ କଟିଯିବ ଏବଂ ଆପଣଙ୍କର ଶିଶୁ ମଧ୍ୟ ବହୁତ ସ୍ୱାସ୍ଥ୍ୟବାନ ଜନ୍ମ ହେବ। ଯଦି ଆପଣଙ୍କୁ ଆମ ଚ୍ୟାନେଲର ଭିଡ଼ିଓ ସବୁ ଭଲ ଲାଗୁଛି, ତେବେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆମର ଭିଡ଼ିଓ ସବୁକୁ ନିଜର ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।